ମା କହନ୍ତି ଲୋ ଝିଅ ଦୁଃଖ କରନା, କାଲି ପରି ଚାଲିଯିବ ଦିବର୍ଷ ସିନା। ଶହ ଶହ ହାଣ୍ଡି ଭାର ତୋ ପାଇଁ ଦେବି, ପଟୁଆର କରି ତୋତେ ଛାଡ଼ି ଆସିବି। ଏହିପରି କହି ମା ସାନ୍ତ୍ୱନା ଦେଲେ, ଅସ୍ଥାୟୀ ମନ୍ଦିରୁ ଦେବୀ ବାହାର ହେଲେ। ମାନସିକ ଧାରି ମୁଣ୍ଡେ କୁମ୍ଭକୁ ଧରି, ମା ପଛେ ଚାଲିଛନ୍ତି ଧାଡ଼ି କି ଧାଡ଼ି। ଦୁଃଖରେ ଭାଙ୍ଗି ପଡ଼ୁଛି ସାରା ସହର, ଝିଅ ଚାଲି ଯାଉଅଛି ନିଜ ମନ୍ଦିର। ପୁଷ୍ପବୃଷ୍ଟି କରୁଛନ୍ତି ସ୍ୱର୍ଗେ ଦେବତା, ନିଜ ମନ୍ଦିରକୁ ଗଲେ